ଏ କରୋନାର ମହାମାରୀରୁ ଆମ ପାଠପଢ଼ାରେ ଅନେକ ବ୍ୟାଘାତ ସୃଷ୍ଟି ହୋଇଛି। ତେଣୁ ମୋର ଏଇ ଛୋଟିଆ ପ୍ରୟାସ ପିଲାମାନଙ୍କ ପାଇଁ ତଥା ଅନ୍ୟ ସମସ୍ତଙ୍କ ପାଇଁ ଉପଦେଶ ବୋଲି ମୁଁ ଆଶା କରେ। ଆସ ପିଲାମାନେ, ଆମେ ଭାଷା କ'ଣ ବୁଝିବା। ମଣିଷ ଏକ କଥା କୁହାଯିବ। ଆମମାନେ ଜାଣିଛନ୍ତି ପୃଥିବୀରେ ଯେତେ ଜୀବ ଅଛନ୍ତି ସମସ୍ତେ ନିଜର ମନର ଭାବ ପ୍ରକାଶ କରିବାକୁ ଶରୀରର ବିଭିନ୍ନ ଅଙ୍ଗଭଙ୍ଗୀକୁ ମାଧ୍ୟମ କରନ୍ତି। କେତେକ ପ୍ରାଣୀ ଅଙ୍ଗଭଙ୍ଗୀ ସହ ଧ୍ୱନିର ପ୍ରୟୋଗ ମଧ୍ୟ କରନ୍ତି। ଯେପରି ପଶୁଟିଏ କି ପକ୍ଷୀଟିଏ ସ୍ନେହ ପ୍ରକାଶ କଲାବେଳେ ଯେମିତି ଅଙ୍ଗଭଙ୍ଗୀ କି ଧ୍ୱନି କରିଥାନ୍ତି, କ୍ରୋଧ ପ୍ରକାଶ କଲାବେଳେ ଯେ ସେପରି ନ କରି ଭିନ୍ନ ପ୍ରକାର ପ୍ରଦର୍ଶନ କରନ୍ତି। କିନ୍ତୁ ମଣିଷ ତା'ର ଭାବ ପ୍ରକାଶ କରିବା ପାଇଁ ଅଙ୍ଗଭଙ୍ଗୀ ସହ ଯେଉଁ ଧ୍ୱନି ପ୍ରୟୋଗ କରେ, ସେ ଧ୍ୱନିର କିଛି ନିୟମ ବା ଶୃଙ୍ଖଳା ଥାଏ। ସ୍ନେହ ପ୍ରକାଶ କଲେ ଓଠରେ ହସ ଥାଏ। କ୍ରୋଧ ପ୍ରକାଶ କଲାବେଳେ ଆଖି ବଡ଼ ବଡ଼ ହୋଇଯାଏ। ଦୁଃଖ ପ୍ରକାଶ କଲାବେଳେ ଆଖିରେ ଲୁହ ଆସିଯାଏ, ମୁଣ୍ଡ ହଲିଯାଏ, ଆଙ୍ଗୁଳି ଉଠିଯାଏ। ଏହିପରି ବିଭିନ୍ନ ଅଙ୍ଗଭଙ୍ଗୀ ଆପଣ ଚାହିଁ ହୋଇଯାଏ। କାହାକୁ ପାଖକୁ ଆସିବାକୁ ହାତ ଠାରି ଡାକି ହୁଏ, ତ କାହାକୁ ଦୂରକୁ ଯିବା ପାଇଁ ହାତ ଠାରି କରିହୁଏ। ବିଭିନ୍ନ ପ୍ରକାର ଠାର ବା ଇସାରାରେ ମଧ୍ୟ ଭାବ ପ୍ରକାଶ କରିହୁଏ। ଯେମିତି ରାସ୍ତାରେ ନାଲି ଆଲୁଅ ଦେଖି ଆମେ ଅଟକି ଯାଉ ଓ ନୀଳ ଆଲୁଅ ଦେଖିଲେ ଆଗକୁ ଯାଉ। ଅଙ୍ଗଭଙ୍ଗୀ ମାଧ୍ୟମରେ ସଂକେତ ଦେବାର କିଛି କ୍ରିୟା ପଶୁପକ୍ଷୀ ଓ ମଣିଷ ସମସ୍ତଙ୍କଠାରେ ସ୍ୱାଭାବିକ ଭାବେ ସୃଷ୍ଟି ହୋଇଥାଏ। କେବଳ ମଣିଷ କେତେ ଗୁଡ଼ିଏ ସଂକେତ ନିଜେ ତିଆରି କରିଥାଏ। ଯେମିତିକି ନୀଳ କିମ୍ବା ନାଲି ଆଲୁଅ, ହଳଦୀ ଆଲୁଅ, ଏମିତି ସଂକେତ ପରେ ମଧ୍ୟ ମଣିଷ ତା'ର ମୁଖର ଧ୍ୱନି ମାଧ୍ୟମରେ ଭାବ ପ୍ରକାଶ ପାଇଁ ପ୍ରୟାସ କରିଥାଏ। ଭିନ୍ନ ଭିନ୍ନ ଅଞ୍ଚଳରେ ଏଥିପାଇଁ ସଂକେତମାନ କାଳକ୍ରମେ ତିଆରି ହୋଇଥାଏ। ଆମେ ବହି କିଣିଲା ବେଳେ ଯାହା ବୁଝୁ, ଖାତା କହିଲେ, କଲମ, ପାଣି, ପବନ କହିଲେ ଆଉ କିଛି ବୁଝୁ। ଏହିସବୁ ବସ୍ତୁକୁ ଅନ୍ୟ ଭାଷାରେ ଅନ୍ୟ କିଛି, ଯେମିତିକି କିତାବ, ବୁକ୍, ପୁସ୍ତକ, ଲେଖନୀ ଆଦି କୁହାଯାଏ। ସେମିତି ଭଲ ମନ୍ଦ, ସୁନ୍ଦର ଅସୁନ୍ଦର, ଯିବା ଆସିବା, ପଢ଼ିବା, ଖେଳିବା ଆଦି ଅସଂଖ୍ୟ ଶବ୍ଦ ଆମେ ଯେମିତି କହୁଛୁ, ସେମିତି ନ କହି ଅନ୍ୟ ଅଞ୍ଚଳରେ ଲୋକେ ଆଉ କିଛି ପ୍ରକାରରେ କହନ୍ତି। ଯେମିତି ତମେମାନେ ବଣେଇରେ ରହି ବଣେଇ ଭାଷା କହୁଛ, ସମ୍ବଲପୁରରେ ସମ୍ବଲପୁର ଭାଷା କହୁଛ ଓ ବୁଝୁଛନ୍ତି। ଏମିତି କହିବା ଓ ବୁଝିବା ପାଇଁ ଆମେ ଧ୍ୱନି ମାଧ୍ୟମରେ ଯେଉଁ ସଂକେତ ବ୍ୟବହାର କରୁ, ତାକୁ ଭାଷା କୁହାଯାଏ। ଏହି କହିବା ଓ ବୁଝିବା ଭିତରେ କେତେକ ନିୟମ କାମ କରୁଥାଏ। ଉଦାହରଣ ସ୍ୱରୂପ ଆମେ ଚ ଓ କ କହିଲେ ଚକ ବୁଝୁ, ଯାହା ଗୋଲାକାର ହୋଇଥାଏ, ଘୂରିପାରେ ଇତ୍ୟାଦି। ଏହା ବିଭିନ୍ନ ଭିନ୍ନ, ଯଥା ଶଗଡ଼ର ଚକ, ରେଳଗାଡ଼ିର ଚକ, ମୋଟର ଗାଡ଼ିର ଚକ, ସାଇକେଲର ଚକ, ଯନ୍ତ୍ରପାତିର ଚକ, ଏହିପରି ଆହୁରି ଅନେକ ପ୍ରକାରର ହୋଇପାରେ। କିନ୍ତୁ ଆମେ ଚକ୍ କହିଲେ ଖଡ଼ି ବୁଝୁ, ଯାହା ସାହାଯ୍ୟରେ କଳାପଟା ଲେଖାଯାଏ। ଏହା ପୁଣି ଧଳା କିମ୍ବା ଅନ୍ୟ ରଙ୍ଗର ହୋଇପାରେ। ତେଣୁ ଚକର ଉଚ୍ଚାରଣ ନିୟମ ଚକ୍ର ଉଚ୍ଚାରଣ ଠାରୁ ନିହାତି ଅଲଗା। ସେମିତି ହାତକୁ ଆମେ ଏକ ଅଙ୍ଗ ବୋଲି ବୁଝୁ। ଏଥିରେ ଦୀର୍ଘଇ ଲଗାଇ ଦେଲେ ହାତୀ ହୋଇଯାଏ ଏବଂ ହାତୀ ବୋଲି ଏକ ପ୍ରାଣୀକୁ ଆମେ ବୁଝୁ। ଆମେ ଏସବୁକୁ ଇଚ୍ଛା କରି ତିଆରି କରିନାହୁଁ କିମ୍ବା ବଦଳାଇ ପାରିବା ମଧ୍ୟ ନାହିଁ। ପ୍ରତ୍ୟେକ ଅଞ୍ଚଳ, ସେ ଛୋଟ ହେଉ କି ବଡ଼, ସବୁଠି ନିର୍ଦ୍ଦିଷ୍ଟ କେତେକ ନିୟମରେ ଏମିତି ଶବ୍ଦମାନ ସମୟକ୍ରମେ ତିଆରି ହୋଇଛି। ଏଗୁଡ଼ିକ ସଜେଇବାର ନିୟମ ବ୍ୟବହାରକାରୀ ନିର୍ଦ୍ଦିଷ୍ଟ ଭାଷା ଗୋଷ୍ଠୀ ଦ୍ୱାରା ସ୍ୱାଭାବିକ ଭାବରେ ସୃଷ୍ଟି ହୋଇଛି। ମୁଁ ପଢ଼ିବାକୁ ବିଦ୍ୟାଳୟ ଯାଉଅଛି। ଏହି କ୍ରମକୁ ଯଦି ମୁଁ ବଦଳାଇ ଦେବି, ମୁଁ ଯାଉଅଛି ବିଦ୍ୟାଳୟକୁ ପଢ଼ିବା, ଏମିତି ହେଲେ ଆମେ କିଛି ବୁଝିପାରିବା ନାହିଁ, ଏକୁ ବଦଳାଇ ପାରିବା ନାହିଁ। କିନ୍ତୁ ଅନ୍ୟ ଭାଷାରେ, ବିଶେଷ କରି ଆମେ ଜାଣିଥିବା ଇଂରାଜୀ ଭାଷାରେ ସଜେଇବା ଠିକ୍। ଯଥା ଆଇ ଆମ୍ ଗୋଇଂ ସ୍କୁଲ, ଟୁ ରିଡ୍ ଭାଷାରେ ଏମିତି ହିଁ ସଜାଇବା ନିୟମ ଆହୁରି ବଦଳା ଯାଇପାରେ। ତେଣୁ ପ୍ରତ୍ୟେକ ଭାଷା ଗୋଷ୍ଠୀକୁ ନେଇକି ଅଲଗା ଅଲଗା ହୋଇପାରେ। ତାହେଲେ ଏଥିରୁ ବୁଝି ହେଲା ଯେ ଆମେ ଯାହା କହିବା, ତା'ର ଶବ୍ଦମାନଙ୍କ ଗଠନରେ ନିୟମ ଅଛି, ବାକ୍ୟରେ ମଧ୍ୟ ନିୟମ ରହିଛି। ଏକ ନିର୍ଦ୍ଦିଷ୍ଟ ନିୟମ ମାନି କୁହାଯାଉଥିବା କଥାକୁ ଭାଷା କୁହାଯାଏ। ତଥାତ୍ ଭାଷା ସଂକେତ ରହିବ, ମୁଁ ଆଉ ଜଣେ କେହି ବୁଝିପାରୁଥିବ ଏବଂ ତା ସହିତ କିଛି ଗୋଟେ ନିୟମ ଥିବ। ପୁଣି ମୁହଁରେ କୁହାଯାଉଥିବା ଏଇ କଥାକୁ ମଧ୍ୟ ଲେଖାଯାଇପାରେ। କୁହାଯାଉଥିବା କଥାକୁ ସାଇତି ରଖିବା ପାଇଁ, ଅନ୍ୟ ସମୟରେ ଦେଖିବା ଓ ଦେଖାଇବା ପାଇଁ, ଦୂରରେ ଥିବା ନିର୍ଦ୍ଦିଷ୍ଟ ଭାଷା ଜାଣିଥିବା ବ୍ୟକ୍ତି ପାଖରେ ପହଞ୍ଚାଇବା ପାଇଁ ଭାଷାର ଦେଖାଯାଉଥିବା ଏହି ରୂପଟି ହେଉଛି ନା ଲିପି।
ଏହାକୁ ସବୁ ଭାଷାର ନଥାଇପାରେ। ପୃଥିବୀର ଅନେକ ଭାଷା ଏପରିକି ଆମ ପ୍ରଦେଶରେ କେତେକ ଆଦିବାସୀ ଭାଷାରେ ଲିପି ନାହିଁ। ଆଜି ଯେଉଁ ସବୁ ଶିକ୍ଷା, ସ୍ୱାସ୍ଥ୍ୟ, ଜ୍ଞାନ ବିଜ୍ଞାନର ଉନ୍ନତି ଘଟିଛି ତାହା ଏହି ଲିପି ଯୋଗୁଁ ସମ୍ଭବ ହୋଇଛି। ଲିପି ଦ୍ୱାରା ଭାଷାକୁ ଲେଖି ହୁଏ, ରଖି ହୁଏ, ଅନ୍ୟକୁ ଦେଇ ହୁଏ ଓ ନିଜ ପାଇଁ ନେଇ ହୁଏ। ଲିପି ଆମେ କହୁଥିବା ଭାଷାର ଧ୍ୱନିମାନଙ୍କର ଦୃଶ୍ୟମାନ ଆକୃତି। ତେଣୁ ଲିପିକୁ ଆମେ ବୁଝିବା ଧ୍ୱନିର ସାଙ୍କେତିକ ରୂପ ହେଉଛି ଲିପି। ତେଣୁ ଏଥିରୁ ଆମେ ଜାଣିଲେ କ'ଣ ନା ଭାଷା ମଣିଷ କହୁଥିବା ଧ୍ୱନି ଯାହା ନିୟମବଦ୍ଧ ଭାବରେ ଶବ୍ଦ ଓ ବାକ୍ୟ ପ୍ରକାଶିତ ହୋଇଥାଏ। ଲିପି ଏହି ସାର୍ଥକ ଧ୍ୱନି ଗୁଡ଼ିକର ପ୍ରତୀକ। ବୁଝିହେଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ମନେ ରଖିବାକୁ ହେବ ଯେ ମଣିଷ କଥା କହିପାରୁଥିବାରୁ ଓ ତା'ର ନିଜର ଭାଷା ଥିବାରୁ ବିକାଶ ସମ୍ଭବ ହୋଇଛି। ଧର୍ମ ଧାରଣା ପାଇଁ ଭାଷା ଦରକାର, ପାଠ ପଢ଼ିବାକୁ ଭାଷା ଦରକାର, ଚାଷ କରିବାକୁ, ଘର ତିଆରି କରିବାକୁ, ପାଠ ପଢ଼ି ଡାକ୍ତର, ଇଞ୍ଜିନିୟର, ହାକିମ, ଶିକ୍ଷକ କିମ୍ବା ଆଉ ଯାହା ଯାହା ହେବାକୁ ଭାଷା ଦରକାର। ଭାଷା ଅଛି ବୋଲି ଶିକ୍ଷା ଅଛି, ଶିକ୍ଷା ଅଛି ବୋଲି ସଭ୍ୟତା ଅଛି, ସଂସ୍କୃତି ଅଛି, ଇତିହାସ, ଭୂଗୋଳ, ଦର୍ଶନ, ବିଜ୍ଞାନ, ବାଣିଜ୍ୟ ସବୁ ଅଛି। ଭାଷା ନାହିଁ ତ କିଛି ନାହିଁ। ତାରି ପାଇଁ ମଣିଷ ଶ୍ରେଷ୍ଠ ଜୀବ ହୋଇପାରିଛି। ତା ବିନା ପଶୁଠାରୁ ବି ହୀନ ହୋଇଯିବାର ଆଶଙ୍କା ରହିଛି। ବୁଝି ହେଉଛି। ତେଣୁ ମଣିଷ ଦ୍ୱାରା ବ୍ୟବହୃତ ହେଉଥିବା ଭାଷା କେବେ କେମିତି ଆରମ୍ଭ ହେଲା ସେ ସମ୍ପର୍କରେ ବହୁ ଆଲୋଚନା କରାଯାଇଥିଲେ ମଧ୍ୟ ଏଯାଏ କୌଣସି ସିଦ୍ଧାନ୍ତ ହୋଇପାରି ନାହିଁ। ଭାଷାର 3ଟି ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ରହିଛି। ଭାଷା ଲୋକମୁଖରେ ଆପଣ ଛାଏଁ ବିକଶିତ ହୁଏ ଏବଂ ବିକାଶ ଧାରା ସବୁ ଭାଷାରେ ସବୁ ସମୟରେ ଚାଲିଥାଏ। ପୃଥିବୀର ସବୁ ଭାଷା ପାଇଁ ଏ ଲକ୍ଷଣ ଏକ ବାସ୍ତବତା। ଏହି ଧାରାରେ ନୂଆ ନୂଆ ଭାଷା ସୃଷ୍ଟି ହୁଏ। ନୂଆ ଭାଷାର ବିକାଶ ଧାରା ମଧ୍ୟ ଚାଲିଥାଏ। ଆମ ପୂର୍ବପୁରୁଷ ମୁନି ଋଷିମାନେ ବେଦ ରଚନା କଲାବେଳେ ଯେପରି ଭାଷା ବ୍ୟବହାର କରୁଥିଲେ, ପରବର୍ତ୍ତୀ ପଣ୍ଡିତମାନେ ପୁରାଣ କାବ୍ୟ ରଚନା କଲାବେଳେ ସେଥିର ଭିନ୍ନତା ଆସିଯାଇଥିଲା। ଭାଷାବିତ୍ମାନେ ବେଦର ଭାଷାକୁ ବୈଦିକ କହୁଥିବା ବେଳେ ପୁରାଣ କାବ୍ୟର ଭାଷାକୁ ସଂସ୍କୃତ କହନ୍ତି। ତାପରେ ମଧ୍ୟ ସାଧାରଣ ଲୋକେ ନିଜ ନିଜ ଅଞ୍ଚଳର ନିଜ ନିଜ ଢଙ୍ଗରେ ଶବ୍ଦ ଉଚ୍ଚାରଣ କଲେ ଓ ସେସବୁକୁ ପୂର୍ବରୁ ବ୍ୟବହାର ହେଉଥିବା ସଂସ୍କୃତ ଶବ୍ଦଠାରୁ ଅଲଗା ବୋଧ ହେଲା। ପର୍ବତକୁ ପାବତ, ମୟୂରକୁ ମୋହରି, ମରୋହି, ଧାତୁକୁ ଧାଉ, ଏହିପରି ଅସଂଖ୍ୟ ଶବ୍ଦ ନୂଆ ଉଚ୍ଚାରଣ କ୍ରମଶଃ ସୃଷ୍ଟି ହେଲା। ଏହାର ଉଚ୍ଚାରଣ ପ୍ରାଚୀନ ସାହିତ୍ୟରେ ମିଳିଥାଏ। ଆଜି ମଧ୍ୟ ଆମ ଭାଷାରେ ନଦୀକୁ ନଈ, ଗୃହକୁ ଘର, ମୃତ୍ତିକାକୁ ମାଟି କହୁଛୁ। ଏମିତି ଭାବରେ ପୃଥିବୀର ସବୁ ଭାଷା କ୍ରମେ କ୍ରମେ ଲୋକମୁଖରେ ସ୍ୱାଭାବିକ ଭାବେ ବଦଳି ଯାଇଛି। ଏହା ଭାଷାର ଦୁର୍ବଳତା ନୁହେଁ, ବରଂ ଏହା ସ୍ୱାଭାବିକ ଲକ୍ଷଣ। ଏପରି ସମୟକ୍ରମେ ଆମ ଭାଷାରେ ପର୍ବତ, ମୟୂର, ଧାତୁ ପରି ଅସଂଖ୍ୟ ଶବ୍ଦ ପୁଣି ବ୍ୟବହାରକୁ ଆସିଲେ। ଏଥିରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ବୁଝି ହେଉଛି ଯେ ଭାଷା ପରିବର୍ତ୍ତନଶୀଳ ଏବଂ ସଂରଚନଶୀଳ, ସଞ୍ଚରଣଶୀଳ। ଏହି ପରିବର୍ତ୍ତନ ଗୋଟିଏ ଦିନରେ ବା ବର୍ଷରେ ହୁଏ ନାହିଁ, ଶହ ଶହ ବର୍ଷ ଧରି ଲୋକମୁଖରେ ଏମିତି ହୋଇଥାଏ। ଏହି ସମୟ ଭିତରେ ଗୋଟିଏ ଅଞ୍ଚଳର ଭାଷା କହୁଥିବା ଲୋକେ ଅନ୍ୟ କୌଣସି ଭାଷା କହୁଥିବା ଲୋକଙ୍କ ସଂସ୍ପର୍ଶରେ ଆସିଲେ ଉଭୟ ଭାଷା ପରସ୍ପର ଠାରୁ କିଛି କିଛି ଭାଷା ସମ୍ପଦ ଗ୍ରହଣ କରନ୍ତି। ଓଡ଼ିଆ ଭାଷାଭାଷୀ ଲୋକେ ଆଦିବାସୀ ଜନଜୀବନ ସହ ସଂସ୍ପର୍ଶରେ ଆସି ତାଙ୍କର ଅନେକ ଶବ୍ଦ ଓଡ଼ିଆ ଭାଷାକୁ ଆସିଥିବା ବେଳେ ଓଡ଼ିଆ ଭାଷାର ଅନେକ ଶବ୍ଦ ସେମାନେ ବ୍ୟବହାର କରନ୍ତି। ଆମ ଦେଶର ଇଂରେଜମାନେ ଶାସନ କରୁଥିଲେ ଓ ଇଂରେଜୀ ଶିକ୍ଷାର ପ୍ରଚଳନ ମଧ୍ୟ ଥିବାରୁ ଆମେ ଚେୟାର, ଟେବୁଲ, ସ୍କୁଲ, କଲେଜ ଇତ୍ୟାଦି କହୁଥିଲା ବେଳେ ସେମାନେ ଆମ ଭାଷାରୁ ପଣ୍ଡିତ, ଲାଠି, ଘେରାଉ ପ୍ରଭୃତି ଅନେକ ଶବ୍ଦ ନେଇଛନ୍ତି। ପୃଥିବୀର ସବୁ ଭାଷାରେ ଏପରି ମିଶ୍ରଣ ମିଳିଥାଏ। ଏଥିରୁ ବୁଝାଯାଏ ଯେ କୌଣସି ଭାଷା ଅବମିଶ୍ର ନୁହେଁ, ଅର୍ଥାତ୍ ଭାଷା ଅପରିବର୍ତ୍ତନୀୟ ନୁହେଁ, ଅବମିଶ୍ର ନୁହେଁ ଏବଂ ସଦା ପ୍ରବହମାନ ଏକ ଧାରା ପରି ଲୋକମୁଖରେ ବିକାଶ ପଥରେ ଚାଲିଥାଏ। ଭାଷା ସମ୍ବନ୍ଧରେ ଏହି ସାଧାରଣ କଥା ଆମେ ମନେ ରଖିବା ଉଚିତ।